23 ମାର୍ଚ୍ଚ ଶହୀଦ ଦିବସ ଓ ଏହାର ମହତ୍ତ୍ୱ। ଶହୀଦମାନଙ୍କୁ ସମ୍ମାନିତ କରିବା ଏବଂ ଦେଶ ପାଇଁ ସେମାନଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଭାରତରେ ଶହୀଦ ଦିବସ ପାଳନ କରାଯାଏ। ଏହି ଦିନ ଭାରତର ଗର୍ବ, ସମ୍ମାନ ଏବଂ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିବା ଭାଗବତ ସିଂହ ଏବଂ ତାଙ୍କ ସାଥୀ ରାଜଗୁରୁ ସୁଖଦେବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶହୀଦ ଦିବସ ଦେଶ ପାଇଁ ଏକ ବିଶେଷ ଏବଂ ଭାବପ୍ରବଣ ଦିନ। ମାର୍ଚ୍ଚ 23ରେ ଭାରତର ପୁତ୍ର ଶହୀଦ ଭଗତ ସିଂହ, ସୁଖଦେବ ଏବଂ ରାଜଗୁରୁଦେବ ପାଇଁ ହସି ହସି ମୃତ୍ୟୁଦଣ୍ଡ ଗ୍ରହଣ କରିଥିଲେ। ଦେଶର ପ୍ରତ୍ୟେକ ନାଗରିକ ତାଙ୍କର ଶହୀଦତାକୁ ପ୍ରକୃତ ହୃଦୟରେ ଅଭିବାଦନ ଜଣାନ୍ତି। ଶହୀଦ ଦିବସ କାହିଁକି ପାଳନ କରାଯାଏ? ମାର୍ଚ୍ଚ 23ରେ ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂହ, ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପରଙ୍କୁ ବ୍ରିଟିଶମାନେ ଫାଶି ଦେଇଥିଲେ। ଅଳ୍ପ ବୟସରେ ଏହି ହିରୋମାନେ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ ଏବଂ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଏହା ସହିତ ଭଗତ ସିଂହ, ଶିବରାମ ରାଜଗୁରୁ, ସୁଖଦେବ ଭାରତୀୟଙ୍କ ପାଇଁ ପ୍ରେରଣା ଉତ୍ସବ ପାଲଟିଛନ୍ତି। ତାଙ୍କର ବିପ୍ଳବ ଏବଂ ଉତ୍ସାହ ଆଜି ଯୁବକମାନଙ୍କ ଶିରାରେ ପ୍ରତିବାହିତ ହେଉଛି। ଏହି କାରଣରୁ ଭାରତ ଏହି ତିନି ମହାନ ବିପ୍ଳବୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ 23 ମାର୍ଚ୍ଚରେ ଶହୀଦ ଦିବସ ପାଳନ କରାଯାଏ। ବୀରମାନଙ୍କ ପାଇଁ ପ୍ରାର୍ଥନା କରାଯାଏ। ଶହୀଦ ଦିବସ ଅବସରରେ ଭାଗବତ ସିଂ, ସୁଖଦେବ ଏବଂ ଶିବରାମ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ସରକାରୀ ତଥା ଅଣସରକାରୀ ସଂଗଠନ ଦ୍ୱାରା ନିରବ ଭାବ ଆୟୋଜିତ ହୋଇଥାଏ ଏବଂ ବୀରମାନଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରାଯାଇଥାଏ। ସାହସୀ ପୁଅ ଭଗବତ ସିଂ, ଶିବରାମ ରାଜଗୁରୁ, ସୁଖଦେବ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍କଳନ କରି ସେ ଜନସାଧାରଣ ସୁରକ୍ଷା ଏବଂ ବାଣିଜ୍ୟ ବିତରଣ ବିଲକୁ ବିରୋଧ କରି କେନ୍ଦ୍ରୀୟ ସଭାରେ ବୋମା ଫିଙ୍ଗିଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମାର୍ଚ୍ଚ 23 ସେହିଦିନ ଯେତେବେଳେ ବ୍ରିଟିଶ ସରକାର ଦେଶର ତିନି ଜଣ ସାହସୀ ପୁଅଙ୍କୁ ଫାଶି ଦେଇଥିଲେ। 30 ଜାନୁଆରୀରେ ପାଳନ କରାଯାଉଥିବା ଶହୀଦ ଦିବସ ଠାରୁ ଏହା କିପରି ଭିନ୍ନ, ଆସନ୍ତୁ ଜାଣିବା। ଶହୀଦଙ୍କ ସମ୍ମାନାର୍ଥ ଭାରତରେ ପ୍ରତିବର୍ଷ ସମୁଦାୟ 700 ଶହୀଦ ଦିବସ ପାଳନ କରାଯାଏ। ସେମାନେ ବିଭିନ୍ନ ତାରିଖ ଏବଂ ମାସରେ ପଡ଼େ। ଏହି 7 ଦିନ ହେଉଛି 30 ଜାନୁଆରୀ, 23 ମାର୍ଚ୍ଚ, 19 ମେ, 21 ଅକ୍ଟୋବର, 17 ନଭେମ୍ବର, 19 ନଭେମ୍ବର ଏବଂ 24 ନଭେମ୍ବର। ଯଦି ଆମେ 30 ଜାନୁଆରୀ ଏବଂ 23 ମାର୍ଚ୍ଚରେ ପାଳନ କରାଯାଉଥିବା ଶହୀଦ ଦିବସ ବିଷୟରେ ଆଲୋଚନା କରିବା, ତେବେ ଏହି 2 ଦିବସ ମଧ୍ୟରେ ପାର୍ଥକ୍ୟ ଅଛି। ହଁ ଦର୍ଶକ ବନ୍ଧୁ, ଜାନୁଆରୀ 30, 1948 ଭାରତ ସ୍ୱାଧୀନତା ହେବାର 5 ମାସ ପରେ ନାଥୁରାମ ଗଡ଼ସେ ନୂଆଦିଲ୍ଲୀରେ ବାଲ୍ଲା ହାଉସ୍ କମ୍ପ୍ଲେକ୍ସରେ ମହାତ୍ମା ଗାନ୍ଧୀଙ୍କ ଛାତି ଏବଂ ପେଟରେ 3 ଗୁଳି ଚଳାଇଥିଲେ। ଅନ୍ୟପକ୍ଷରେ ସେହିଦିନ ଭାଗବତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ବଳିଦାନ 23 ମାର୍ଚ୍ଚ 1931 ସ୍ମରଣୀୟ ଥିଲା, ଯେତେବେଳେ ବ୍ରିଟିଶମାନେ ସେମାନଙ୍କୁ ଫାଶି ଦେଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।